ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଲଙ୍କା ଚପ୍, ଯେଉଁଟାକି ଆମର ସିମଲା ଲଙ୍କା କୁହନ୍ତି। ଏହି ଲଙ୍କା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଘରେ କରିକି ଏହିପରି ଭାବରେ ଖାଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେଇ ଭାବରେ ସାଇଜ୍ ଅନୁସାରେ କାଟି ନେବେ। ମୁଁ ଏହିପରି ଭାବରେ ଲଙ୍କାକୁ କାଟି ନେଇଛି। ଏଠାରେ 2 କପ୍ ବେସନ, ଲୁଣ, ହଳଦୀ ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିବି। ଆବଶ୍ୟକ ଅନୁଯାୟୀ ମୁଁ ଏଠାରେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ 1 କପ୍ ପାଣି ନେଇଛି। 1 କପ୍ ପାଣି ମୁଁ ହାଲକା ହାଲକା ବ୍ୟବହାର କରିକି ତାକୁ ମିକ୍ସ କରିବାରେ ଲାଗିଲି। ଯେ ପର୍ଯ୍ୟନ୍ତ ଆମ ବ୍ୟାଟରଟି ଠିକ୍ ରୂପେ ମିକ୍ସ ହୁଏନି, ଆମେ ତାକୁ ଗୋଳଉଥିବା। ବ୍ୟାଟରଟିକୁ ଭଲସେ ଗୋଳେଇବେ, ଯେମିତି ବ୍ୟାଟର ଭିତରେ ବବଲ୍ସ ରହିବ ନାହିଁ। ଏବେ ଆମ ବ୍ୟାଟରଟି ଠିକ୍ ରୂପେ ପ୍ରସ୍ତୁତ ହୋଇସାରିଛି। ଏଥିରେ କିଛି ଖାଇବା ସୋଡ଼ା ଆଡ଼୍ କରିବା। କରେଇ ବସେଇ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଭଲସେ ଗରମ ହୋଇଗଲେ, ତେଲ ଆମର ଭଲସେ ଗରମ ହୋଇସାରିଲାଣି। ଗୋଟେ ଗୋଟେ କରି ସବୁ ଛାଣିବା। ଲଙ୍କା ଚପ୍ ଛାଣିବା ସମୟରେ ତା'ର ଡେମ୍ଫ ସହ ଛାଣିଲେ ଏହା ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଲଙ୍କା ଚପ୍। ଏବେ ଏହାକୁ ଆମେ ଏକ ପ୍ଲେଟ୍କୁ କାଢ଼ି ସର୍ଭ କରିକି ଖାଇପାରିବା। Thanks for watching.